ଆମର ସେଇ ନବୀନକୁ ଦବାର ନାହିଁ କି ବାମ୍ଫ ନବାର ନାହିଁ। ଠିକ ଅଛି ନାଇଁ ମୁଁ ବୁଝିପାରିଲିନି ଆପଣ ଏମିତି କହିବାର ମାନେ କଣ? ନା ଆପଣ ମାନେ ଇନଡାଇରେକ୍ଟଲି ମାନେ ଭୋଟ ଦବ ଆମ ଇଚ୍ଛା ଆମେ ଯାକୁ ଦବୁ ଆପଣ କହିବାର କାରଣ କଣ? ପିଲାଙ୍କର जय जगन्नाथ जय श्रीराम सांग मैंने आशा करूँ आप बहुत भलर थे भलर भी थे। तो आज गोटे दमदार वीडियो आपण नहीं आई कि बीजेडी वाला भिक्षा मागुंट फिर क्या कॉलेज स्टूडेंट मानक जे कि पांडियान भिके पांडियान कहूँ 10,000 टका नाखा देती मत आपण मैंने भोट दिंतु फिर कॉलेज स्टूडेंट को भिक्षा टाइप तार गोटे प्रति उत्तर मोर गोटे भाई देती कॉलेज स्टूडेंट इमिति गांडी माइला भाया आम से भिडियो गुड़े घाटे पूरा हाउलिंग करिया तो लेट कहीं करिया फटाफट भिडियो स्टार्ट करिया। ଆଜି କାର୍ଡ ଆପ୍ଲାଏ କରୁଛି କରିଛନ୍ତି ତ ସେ ତାର ସବୁ ତ ବେନିଫିଟ୍ ଆପଣ ଜାଣିଥିବେ। ଜାଣିଛି ଯେ ତ ମୁଁ କହିଥିଲା କି ଆପଣ ଯେଉଁ ସ୍କଲାରସିପ୍ ପାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସବୁ ସମ୍ଭବ ହେଇପାରେ ଯୋଉଟାକି ଅନ୍ୟ କୌଣସି ରାଜ୍ୟରେ ମିଳୁନି କେବଳ ଓଡ଼ିଶାରେ ମିଳୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏହା ସବୁ କଣ୍ଟିନ୍ୟୁ ରହିବ। ତେଣୁ ଏଥିରେ ଏବେ ଇଲେକ୍ସନ ଆସୁଛି ତ ନବୀନ ପଟ୍ଟନାୟକ ଜିତିବା ପାଇଁ ଆମକୁ ଭୋଟ ବି ଦେବାକୁ ପଡ଼ିବ। କ'ଣ କହିଲେ ଯୋଉଟା ମତେ ଯୋଉ ଆମର ସ୍କଲାରସିପ୍ ମିଳିଲାନି କି ହଁ ସେଟା ମୁଁ ଦେଇଦେଲି ଯେତିକି ଗରିବ ଲୋକ ତାଙ୍କୁ ଦେଇଦେଲି ଆଉ ଯୋଉଟା ମ୍ୟାଜିକ୍ କାର୍ଡ ଆପ୍ଲାଏ କରିଛି ସେଟା ମୁଁ କିଛି ବ୍ୟବହାର କରିବିନି। ଠିକ ଅଛି ଆମର ସେଇ ନବୀନକୁ ଦବାର ନାହିଁ କି ବାମ୍ଫ ନବାର ନାହିଁ। ଠିକ ଅଛି ନାଇଁ ମୁଁ ବୁଝିପାରିଲିନି ଆପଣ ଏମିତି କହିବାର ମାନେ କଣ? ନା ଆପଣ ମାନେ ଇନଡାଇରେକ୍ଟଲି ମାନେ ଭୋଟ ଦବ ଆମ ଇଚ୍ଛା ଆମେ ଯାକୁ ଦବୁ ଆପଣ କହିବାର କାରଣ କଣ? କହୁଛନ୍ତି ମାନେ ନବୀନ ପଟ୍ଟନାୟକ ଦବ ବାଧ୍ୟ ନା ନା ମୁଁ ତ ବାଧ୍ୟ ଆପଣ ଏଇଟା ସେଟା କାଇଁ କହୁଛନ୍ତି ଆପଣ? ସ୍କଲାରସିପ୍ ଆପଣ ମିଳୁଛି ମ୍ୟାଜିକ୍ କାର୍ଡରେ ବି ଆପଣଙ୍କୁ ସୁବିଧା ଆଗରୁ କାଇଁ ମିଳିଲାନି ତାହେଲେ? ଆଗରୁ ଆପଣଙ୍କ ମାନଙ୍କ ପାଇଁ ସୁବିଧା ହେଇନି କଲେଜରେ ଆପଣଙ୍କର ଡେଭଲପମେଣ୍ଟ ଆପଣ କିଛି ହେଇନି ଏବେ ଇଲେକ୍ସନ ଆଇଲା ସବୁ ହଉଛି ଆଗରୁ କାଇଁ ହେଲାନି କାଇଁ ଆମକୁ 18 ବର୍ଷ ହେଇଯାଇଛି ବୋଲି ମିଳୁଛି ନା ଆପଣଙ୍କର ପ୍ରତ୍ୟେକ ବର୍ଷ ମିଳିବ ବୋଲି ଆପଣଙ୍କୁ ଇଏ କରାହେଲା ଆପଣ ଆମକୁ 18 ବର୍ଷ ନାଇଁ ଆମକୁ ପ୍ଲସ 2 ପିଲାଙ୍କୁ ମିଳୁନି। अरे बाप रे ये तो धोती खोल रहा है। ପ୍ଲସ ଟୁ ପିଲା 18 ବର୍ଷ ହେଇନି ତାଙ୍କୁ 18 ବର୍ଷ ହେଇନି ଆପଣ କଲେଜ ପିଲାମାନଙ୍କୁ ଏଇଟା ସୁବିଧା କରାହେଇଛି। ଆଉ ପ୍ଲସ 2 ପିଲା ଆମ ସ୍କୁଲରେ ପଢୁଛନ୍ତି ପ୍ଲସ ଥ୍ରୀ ପିଲା ଆଉ ପିଜି ପିଲାଙ୍କ ପାଇଁ ଏଇଟା ହେଇଛି। କାହିଁକି ପ୍ଲସ 2 ପିଲାଙ୍କ ପାଇଁ କାହିଁକି? अरे बड़ भाई तू जानी पारनु बोधे तोते पैसा देइछंती तो सान भाई के देबे केमिति काहे ना ताको 18 वर्ष हेई नै वोटर लिस्ट हेई नै सेति पई ये भोट की माने देई पारिबोनी से ताको पैसा काहे के देबे मु कोन एक कथा कहू से बा कहउछंती कॉल गाल माने सुनुनु स्कॉलरशिप मिलला प्लस 2 मो सान भाई प्लस 2 ताको मिललानी से तो कॉलेज पिला ना जूनियर ना ताको 18 वर्ष तळे हिजी वोटर कार्ड नाही से ना मिलेनी। ଆପଣ ଯଦି କିଛି ପ୍ରଚାର କରୁଛନ୍ତି ଭାବିନ୍ତି ଆଗକୁ କରନ୍ତୁ ଠିକ ସେଠି ଯାଉଛି କି ଆପଣ ଓଡିଶାର ନାଗରିକ ଭାବରେ କିଛି କରିପାରିବେ ଆମ ପ୍ରତି ଆମେ ଆପଣଙ୍କୁ ଯୋଉଟା ଦେଲୁ ରିଟର୍ନ ଆମେ ଯାହା କରିବା କଥା ଆମେ କରୁ ଆମକୁ ଖାଇବା ପିଇବା ଦଉନାହାନ୍ତି ଆମେ ଆଜ୍ଞା କାମ କରୁଛୁ ଖଟୁଛୁ ନିଜେ ଖାଉଛୁ ବୁଝିଲେ କି? शाबाश बेटा। ଆଜ୍ଞା ଆମେ ଆପଣଙ୍କୁ ଫୋର୍ସ କରୁନା ଆମେ ଏଇଟା ଅନୁରୋଧ କରୁଛୁ ତ ଠିକ ଅଛି ଧନ୍ୟବାଦ। बुझिलु बड़ा भाई ये है राजनीति राजतंत्र जोडी पैसा पाइबे सेठी भोट देबे एटा हमें कहूचु किंतु पैसा तो सान भाई को काहे के देबे काहे तार वोटर लिस्ट है नै पैसा देई पारे नै आ एई बुला गांडी मारी के भोट नै साइला परे तापर सइला तू ताको पीछा गुड तू भाई उडे चाकरी पाई ढिंकी पाई बग पाई सोला तमिल आसी हम ओडिसा रे राजनीति देखेउदी सोला छुडी फुआ उडा तो फाइनली सांग माने वीडियो रखुची वीडियो जे आपन भल लागी तो लाइक करंतु शेयर करंतु सब्सक्राइब करंतु रहिली जय जगन्नाथ जय श्री राम।